କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ପ୍ଲେଟଲେଟ୍ ବ୍ୟାଗ ଅଭାବ। ରକ୍ତ ଭଣ୍ଡାରର ଅବ୍ୟବସ୍ଥା ଯୋଗୁଁ ସଙ୍କଟରେ ଡେଙ୍ଗୁ ରୋଗୀ। ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। କୋରାପୁଟରେ ଡେଙ୍ଗୁ ରୋଗୀ ବଢ଼ୁଥିବା ବେଳେ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲର ଅବ୍ୟବସ୍ଥା ପ୍ଲେଟଲେଟ୍ ବ୍ୟାଗ ଅଭାବ। ଡେଙ୍ଗୁ ରୋଗୀଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପ୍ଲେଟଲେଟ୍। ସ୍ୱେଚ୍ଛାକୃତ ଭାବେ ଲୋକେ ରକ୍ତଦାନ କରୁଥିଲେ ବି ପ୍ଲେଟଲେଟ୍ ରଖିବାକୁ ନାହିଁ ବ୍ୟାଗ। ରକ୍ତ ଭଣ୍ଡାରରେ ପ୍ଲେଟଲେଟ୍ ରଖିବା ପାଇଁ ବ୍ୟାଗ ଅଭାବ ରୋଗୀ ଓ ସମ୍ପର୍କୀୟଙ୍କ ଚିନ୍ତା ବଢ଼ାଇଛି। ତାଙ୍କର ପ୍ଲେଟଲେଟ୍ କମିଯାଉଛି ବୋଲିକି ବ୍ଲଡ଼ ଦରକାର ପଡ଼ିଲା। ବ୍ଲଡ଼ ଦରକାର ହେଲା ଯେ ମୁଁ ଯାଇଥିଲି ବ୍ଲଡ଼ ବ୍ୟାଙ୍କ, କିନ୍ତୁ ସେଇଠି ବ୍ଲଡ଼ ମିଳିବନି ବୋଲିକି କହିଲେ, ମାନେ ବ୍ଲଡ଼ ନାହିଁ ଏଇଠି, ପ୍ଲେଟଲେଟ୍ ଆପଣ ବାହାରୁ ହିଁ ଯାହା ଆଣନ୍ତୁ, ଆମେ କାଢ଼ିକି ସବୁ ଇଏ କରିବୁ ବୋଲିକି କହିଲେ। ସରକାରକୁ ଏତିକି ଅନୁରୋଧ କରିବି କି ଯେମିତି କି ବ୍ଲଡ଼ଟା ଆଭେଲେବୁଲ ଗୋଟେ ହସ୍ପିଟାଲରେ ରହିବା ଦରକାର, ଆଉ ସେଇଟା କରନ୍ତୁ। ବେଡ଼ ବହୁତ ସମୟ ନଥାଉଛି, ଜଣେ ଜଣେ ଦୁଇ ଦିନ ତିନି ଦିନ ବେଡ଼ ପାଇଁ ଯୋଗାଇବାକୁ ପଡ଼ୁଛି, ତଳେ ବାହାରେ ଶୋଇବାକୁ ପଡ଼ୁଛି। ଥଣ୍ଡା କାକରକୁ ମାର୍ବଲରେ ବହୁତ ହଇରାଣ ହେଉଛି, ଆଉ ବହୁତ ସମୟ ପାଣି ବି ଏତେ ଅସୁବିଧା ଯେ କୁହନ୍ତୁନି, ପାଣି ପିଇବା ପାଣି ପାଇଁ ତଳକୁ ଯିବାକୁ ପଡ଼ୁଛି। ଟ୍ରାଏ କରିବା କଥା କି ଦୁଇ ତିନିଟା ପ୍ଲେଟଲେଟ୍ କେମିତି ବି ରିକଭରି ହୋଇଯାଉ, ଗୋଟେ ଗୋଟେ ପେସେଣ୍ଟ ଯଦି 20ଟା ଆପଣ ପ୍ଲେଟଲେଟ୍ ଚଢ଼େଇବେ ତ ଏତେ ଗୁଡ଼ିଏ ଡେଙ୍ଗୁ ପେସେଣ୍ଟ ଆପଣ କେମିତି କରିବେ। ହସ୍ପିଟାଲରେ ପାନୀୟ ଜଳ ସମସ୍ୟା ଯୋଗୁଁ ରୋଗୀ ହନ୍ତସନ୍ତ। ଶୀତ ଋତୁରେ ରୋଗୀଙ୍କୁ ମିଳୁନି ଉଷୁମ ପାଣି। ଏଭଳି ସମୟରେ ଡେଙ୍ଗୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ସେମାନଙ୍କୁ କିଭଳି ପ୍ଲେଟଲେଟ୍ ଚିକିତ୍ସା ମିଳିବ ଓ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ କିଛି ରୋଗୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ସେଠି ଆମର ପ୍ଲେଟଲେଟ୍ ସେପାରେସନ୍ ୟୁନିଟ୍ ଅଛି, ତେଣୁ ସେଠି ରକ୍ତ ଦେଲା ପରେ ସେଥିରୁ ଦୁଇ ପ୍ରକାର ମାନେ ରହିଯିବ। ଗୋଟା ହେଉଛି ରକ୍ତର ଅଲଗା ଅଂଶ ରହିବ, ପ୍ଲେଟଲେଟ୍ଟା ବାହାର କରାହେବ। ଆମର ଯେଉଁ ତିନି ପ୍ରକାର ଡେଙ୍ଗୁ ରହିଛି, ଜେନେରାଲ ଡେଙ୍ଗୁ, ତା ସହିତ ହିମୋରେଜିକ୍ ଡେଙ୍ଗୁ ଆଉ ସକ୍ ସିଣ୍ଡ୍ରୋମ। ହିମୋରେଜିକ୍ ଡେଙ୍ଗୁରେ ଯେତେବେଳେ କି ପ୍ଲେଟଲେଟ୍ଟା କମିଯାଏ, କମିଗଲେ ବ୍ଲିଡ଼ିଂ ଡିଜର୍ଡର ଗୁଡ଼ା ବାହାରିବ, ତେଣୁ ସେତେବେଳେ ଏଇ ପ୍ଲେଟଲେଟ୍ ଦରକାର ପଡ଼ିବ। ଆମର ସେଥିପାଇଁ SLN ମେଡ଼ିକାଲ କଲେଜ ରକ୍ତ ଭଣ୍ଡାରରେ ଆମର ପ୍ଲେଟଲେଟ୍ ସେପାରେଟ୍ କରାହେଉଛି ଆଉ ଲୋକମାନଙ୍କୁ ଦିଆହେଉଛି। ଆଜି ପର୍ଯ୍ୟନ୍ତ କେଉଁଠି ପ୍ଲେଟଲେଟ୍ ଆଉ ଅଭାବ ଅଛି ବୋଲି ଆମ ପାଖରେ କୌଣସି ଖବର ନାହିଁ। ସମସ୍ୟା ସମ୍ପର୍କରେ ଚିକିତ୍ସାଳୟ ଅଧିକ୍ଷକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କୋରାପୁଟରୁ କ୍ୟାମେରାମ୍ୟାନ୍ ନରସିଂହ ହନ୍ତାଳଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।